ସେତେବେଳେ ଆଦାନୀ ଗ୍ରୁପ୍ ଆଉ ଏବେ ସ୍ୱିଜରଲ୍ୟାଣ୍ଡର ସଫ୍ଟୱେୟାର ଫାର୍ମ ଟ୍ରେମେନୋସ୍। ସାମ୍ନାକୁ ଆସିଲା ଆମେରିକା ସର୍ଟ ସେଲର ହିଣ୍ଡନବର୍ଗ ରିସର୍ଚ୍ଚର ମନଗଢ଼ା ଅଭିଯୋଗ। ସ୍ୱିଜରଲ୍ୟାଣ୍ଡର ଏକ ସଫ୍ଟୱେୟାର ଫାର୍ମ ଟ୍ରେମେନୋସ୍ ବିରୋଧରେ ଅଭିଯୋଗ ଆଣି ଅଡୁଆରେ ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଆଣିଥିବା ଅଭିଯୋଗ ଭୁଲ ପ୍ରମାଣିତ ହୋଇଛି ବୋଲି କହିଛି ସଫ୍ଟୱେୟାର ଫାର୍ମ ଟ୍ରେମେନୋସ୍। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ହିଣ୍ଡେନବର୍ଗ ଆଣିଥିବା ଅଭିଯୋଗ ତଥ୍ୟ ଆଧାରିତ ନୁହେଁ ଏବଂ ଏହା ଭ୍ରାନ୍ତିଜନକ। କମିଟି କହିଛି ଯେ ହିଣ୍ଡେନବର୍ଗର କପୋଳକଳ୍ପିତ ଅଭିଯୋଗ ପରେ ଟ୍ରେମେନୋସ୍ର ସେୟାର ମୂଲ୍ୟ ଏକ ତୃତୀୟାଂଶ ତଳକୁ ଖସିଯାଇଥିଲା। ହିଣ୍ଡେନବର୍ଗ ଆଣିଥିବା ଅଭିଯୋଗରେ ଉଦ୍ଦେଶ୍ୟମୂଳକ ଭାବେ କିଛି ନିର୍ଦ୍ଦିଷ୍ଟ ତଥ୍ୟକୁ ଭ୍ରମାତ୍ମକ ଭାବେ ଉପସ୍ଥାପନ କରାଯାଇଛି। ଫେବୃଆରୀରେ ହିଣ୍ଡେନବର୍ଗ ପକ୍ଷରୁ ଅଭିଯୋଗ ହୋଇଥିଲା ଯେ ଟ୍ରେମେନୋସ୍ ଆକାଉଣ୍ଟିଂ ଏବଂ ରାଜସ୍ୱରେ ଅନିୟମିତତା ରହିଛି। ଏଥିସହ ପବ୍ଲିକ୍ ଡକ୍ୟୁମେଣ୍ଟ ଏବଂ ଇଣ୍ଟରଭ୍ୟୁ ଜରିଆରେ ଟ୍ରେମେନୋସ୍ ନିଜର ସଫ୍ଟୱେୟାରକୁ ଗୋପନୀୟ ଭାବେ କିଣିଥିବା ଅଭିଯୋଗ ହୋଇଛି। ତେବେ ଏସବୁକୁ ଅସ୍ୱୀକାର କରିଛି ଟ୍ରେମେନୋସ୍। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହାର ତଦନ୍ତକାରୀ ଟିମ୍ ଏହାର ଅଧିକାରୀ କର୍ମଚାରୀ ରେକର୍ଡ କମ୍ୟୁନିକେସନ୍ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଯାଞ୍ଚ କରିଥିଲେ। ଆସନ୍ତା ମେ 7 ତାରିଖରେ ସେୟାର ହୋଲ୍ଡରଙ୍କ ମିଟିଂ ପୂର୍ବରୁ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ଙ୍କ ନାଁ ଘୋଷଣା ହୋଇପାରେ ବୋଲି କମ୍ପାନୀ ଆଶା ରଖିଛି। ଆମେରିକାର ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଏହା ପୂର୍ବରୁ ଆଦାନୀ ଗ୍ରୁପ୍ ବିରୋଧରେ ଷ୍ଟକ୍ ଦରରେ ହେରାଫେରି ଅଭିଯୋଗ ଆଣିଥିଲା। ଆଦାନୀ ଗ୍ରୁପ୍ ପକ୍ଷରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଇଥିଲା। ଏହାପରେ ସୁପ୍ରିମକୋର୍ଟ ଏବଂ ସେବି ପକ୍ଷରୁ ମଧ୍ୟ ଆଦାନୀ ଗ୍ରୁପ୍କୁ କ୍ଲିନ୍ ଚିଟ୍ ମିଳିସାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।